ସେ କୁଆଡ଼େ ଯିବ? କୋଉଠି ଯିବ କୁହ? କାହିଁକି ଯିବ? ଚାଟ୍ ଆଣିତେ। ଆଉ କିଛି ଖାଇବନି? ଓହୋ, ହଉ ତାହେଲେ ତମେ ଯିବ ନା? ହଉ ଠିକ୍ ଅଛି ଚାଲ। କ'ଣ ଆସିଗଲେ ରେଡ଼ି ହେଇକି? ଆରେ ବାବାରେ ପୁରା ରେଡ଼ି ଆଉ ନୁହେଁ। ମାମା କୁଆଡ଼େ ଗଲେ କି? ଆରେ ଜଲ୍ଦି ଆସ, ଲେଟ୍ ହେଲା, ଯିବାର ନାହିଁ ନା କ'ଣ? ଆରେ କୁଆଡ଼େ ଗଲା ସେ ଚାଟ୍ ଦୋକାନ? କାହିଁ ପାଉନି ତ, କେତେ ଆଉ ଖୋଜିବି? ଏପଟେ ଦେଖ, ମୁଁ ସେପଟେ ଦେଖୁଛି, ନିଶ୍ଚିନ୍ତ ମିଳିଯିବ। ଆରେ ସେ ଚାଟ୍ ଦୋକାନ ମିଳିବନି, ଚାଲ ଏବେ ଆମେ ଖାଇବା ଗୁପଚୁପ୍। ଆସିଗଲା ଗୁପଚୁପ୍। କିଏ ଆଗ ଖାଇବ? ରେଡ଼ି। ଭାଇ ତାଙ୍କର ବେଶୀ ଗୁପଚୁପ୍ ଖାଇତେ ମନ ହେଉଥିଲା, ତାକୁ ଟିକେ ରାଗ ରାଗ ଦେଖି ବେଶୀ ଗୁପଚୁପ୍ ଦେଇଦିଅ। ସେ ରାଗ ହେଇକି କାନ୍ଦିବା ଦରକାର ପୁରା। ଆରେ ଭାଇ ମୋତେ ତ ଦିଅ, ତାଙ୍କୁ କ'ଣ କେବଳ ଦେଇ ଚାଲିଥିବ ନା କ'ଣ? ଓହ ଯାହା ହଉ, ଏବେ ମୋ ଭାଗରେ ପଡ଼ିଲା ଗୋଟେ। ୱାଓ କି ଟେଷ୍ଟ! କିଏ ଖାଇବ ଆସ? ଭାଇ ଭାଇନା ଆମେ ଚାଟ୍ ଖୋଜି ଖୋଜି ବର୍ତ୍ତମାନ ଖଇରା ମାର୍କେଟରେ ବର୍ତ୍ତମାନ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ୱେଟ୍ କରନ୍ତୁ ଟିକେ। ଗୁପଚୁପ୍ ଠାରୁ ଗୁପଚୁପ୍ ପାଣିଟା ବହୁତ ଟେଷ୍ଟ ହେଇଛି। ୱାଓ, ଗୁପଚୁପ୍ ଯେତେ ବି ଟେଷ୍ଟ ହଉ ନ ହଉ, ତା ପାଣି ଯଦି ବେଶୀ ଟେଷ୍ଟ ହେଇଥିବ ନା, ତାହେଲେ ଗୁପଚୁପ୍ ଖାଇବାର ମଜା ପୁରା ଅଲଗା ନିଶ୍ଚିନ୍ତ ଭାବରେ। ଖଇରା ମାର୍କେଟ ଏଡ଼େ ବଟା ଦେଖିଲା ବେଳୁ ଗୋଟେ ବି ଗୁପଚୁପ୍ ଦୋକାନ କେହି ନା କ'ଣ ତ? ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାକିନଥିବାରୁ ଭେରି ଭେରି ସରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ ଗୁଡ଼େଇ କରିବେ। ମୁଁ ଏବେ ଆସି ପହଞ୍ଚିଗଲି ଆମର ରୁମ୍ରେ।